କହୁଛ ମୁଁ ଏଇଆ କହିବି ଇଏ ମୋର ଭାଇ ଗୋଟିଏ ବୋଲି ଭାଇ ପାରୁଛୁ ଯଦି ସାଗର ତମେ ତାକୁ ଆହୁରି ମାର ମାରି ମାରି ତା ଦେହରୁ ଝାଳ ନୁହଁ ରକ୍ତ ନିଗାଡ଼ି ଦିଅ ମାରି ଦିଅ ଏଇଟାକୁ ମରି ଯାଉ ଏଇଟା ତ ଭଉଣୀ ତ ଭାଇ କେମିତି କଥା କହିପାରୁଛୁ ଆଉ କେମିତି କହିବି କହୁନ ଦିନ ରାତି ମଦ ପିଉଛି ଦିନୁ ଦିନ ମଣିଷର ଅମଣିଷ ହେଇଯାଉଛି ଏଇଟା ମୋ ଭାଇ ବୋଲି କହିବି ମଦ ପିଉଛି ମଣିଷ ହେଇଯାଇଛି ଏସବୁ କାହା ପାଇଁ କରୁଛୁ ଦୀପା ଯାହା ସବୁ କରୁଛି କେବଳ ତୋରି ଭାଇ ନା ଯଦି ମୋ ଭଲ ଚାହୁଁଛୁ ତ ଛାଡ଼ି ଦେ ସେ ଆଦର୍ଶ ଭାଇକୁ ଅସମ୍ଭବ ମୁଁ ସେ ଆଦର୍ଶ ବାବୁଟାକୁ ଛାଡ଼ି ପାରିବିନି ଠିକ ଅଛି ତୁ ଯଦି ଆଦର୍ଶ ଭାଇକୁ ନ ଛାଡ଼ିବୁ ତାହେଲେ ଦୀପା ବୁଢ଼ାରେ ମୋ ବେକୁ ହାରି ଦେବି ମାରି ଯିବି ମୁଁ ଭାବୁ କଥା ଭାଇ କଣ କରୁଛ ତମେ ହଁ ମୁଁ ଠିକ କରିଛି କେବଳ ଆରି ପାଇଁ ମୁଁ ବଞ୍ଚିବାକୁ ଚାହୁଁନି ମୁଁ ମରି ଯିବାକୁ ଚାହେଁ ହାଣିଦେ ମତେ ସେ ଡାକିବା ଲାଗେ ତୁ ମତେ ହାଣିଦେ ଦୀପା ଏମିତି ଛିଆଇ ଅନେଇଛୁ କଣ ହାଣ ମତେ ତୁ ଅଛି ସେ ଯୋଉ ଶୈଳୀଟା ମୋ ଦେହକୁ କଡ଼ କଡ଼ କରି ହାଣିଦବ ମୋ କଥା ମାନେ ମୁଁ ଯଦି ଆଦର୍ଶ ବାବୁଟାକୁ ଛାଡ଼ିଦିଏ ତାହେଲେ ତା ପିସି ମାଟା ମତେ ଜିଭରୁ ମାରିଦବ ତୁ କଣ ଚାହୁଁଛୁ ମୁଁ ମରିଯାଏ ଏ ଦୀପା ମୁଁ ତ ଗୋଟେ ଜନମ ମତୁଆ ମୋ ଦରମା ଟଙ୍କା ସବୁ ତ ପାଠ ପଢିବା ପାଇଁ ଦେଇ ସାରିଲା ପରେ ମଦ ପାଇଁ ପଇସା ଅଟେନି ଶେଷରେ ସୈନ୍ୟ ମାନଙ୍କ ପାଖରେ ହାତ ପତାଏ ଏମିତି ହାତ ପତ ବସି ଆଇଲା ବେଳୁ ଏତେ ଟଙ୍କାର ମଦ ପିଇ ଦେଇଛି ଯେ ମୁଁ ଯଦି ନିଜକୁ ବିକି ଦିଏ ତଥାପି ତାଙ୍କର ଋଣ ସୁଝି ପାରିବିନି ଜାଣିଛୁ ଦୀପା ତାଙ୍କର ଗୋଟିଏ କଣ୍ଡିସନ ମୁଁ ସବୁବେଳେ ତାଙ୍କ ପାଖରେ ବଳ କରା ହେଇ ରହିବା ସେ ରିମୋଟ ଧରି ମତେ ଯେମିତି ନଚେଇବେ ମୁଁ ସେମିତି ନାଚିବି କେବଳ ତାଙ୍କରି ନିର୍ଦ୍ଦେଶରେ ମୁଁ ସେ ଆଦର୍ଶ ବାବୁଟାକୁ ଗୋଲାମ କରି ରଖିଛି ଦୀପା ଖାଲି ମୁଁ ନୁହଁ ତୁ ମୁଁ ଆମେ ସମସ୍ତେ ସୈନ୍ୟ ମାନବର ଗୋଲାମ ଆମେ ମଣିଷ କୂଳରେ ଜନ୍ମ ଆମର ନାହିଁ ଇଜ୍ଜତ ମାନ ଆମ ଝିଅ ବହୁ ସବୁରେ ସାଇ ହେ ଆମେ ଶଳା ଶହୀଦାର ଅଭିଶାପର ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର ଯଦି ନ ଭୋଗିଛ ତାହେଲେ ମତେ ଦେଖ ବୁଝିବାକୁ ଚେଷ୍ଟା କର ତାହେଲେ ଜାଣିପାରିବ ଅଭିଶାପ ଯନ୍ତ୍ରଣା କେତେ ଯେ କଷ୍ଟ କେତେ ଯେ ଭୟଙ୍କର ମୁଁ ଯେ ତୁମକୁ ସେ କଥା ପଚାରି ମତେ ଦେଖ ତମ ବିନା ମୁଁ କେମିତି ବଞ୍ଚିଛି କେମିତି ବୁଝିବାକୁ ଚେଷ୍ଟା କରିଛୁ ସାଗର ଆଜିକା ଟଙ୍କା କଲେଜ ଆସୁ କଲ୍ କରୁନ କି କଲ୍ କରି ରିସିଭ୍ କରୁନ ସତ ଦୀପା ସତର୍କ ତ ମତେ ଭୁଲି ଯାଇଛ ହଁ ମୁଁ ତମକୁ ଭୁଲି ଯାଇଛି ଦୀପା ମୁଁ ଠିକ ସେଇଆ ଚାହୁଁଛି ତ ମତେ ଭୁଲି ଯାଅ କେମିତି ଭୁଲିଯିବି ପ୍ରେମର ରାସ୍ତା କେବଳ ଆଗକୁ ସେ ରାସ୍ତାରେ ଥରେ ପାଦ ପକେଇଲେ ଆଉ ପଛକୁ ଫେରିବା ଅସମ୍ଭବ ହେଲେ ମୋ ଜୀବନ ରାସ୍ତା ଗୋଲାପର ବିଛଣା ନୁହେଁ ସାଗର ନାଗ ଫେଣି ଫୁଲର ଭରା ସେ ବାଟରେ ଚାଲିବାଟା ଅସମ୍ଭବ କୋଉଟା ଅସମ୍ଭବ ସମସ୍ତେ ଜାଣିଥିଲେ ସମୁଦ୍ରରେ ସେତୁ ବନ୍ଧ ବାନ୍ଧିବା ଅସମ୍ଭବ ହେଲେ ନିଜର ପ୍ରିୟ ପତ୍ନୀ ସୀତାଙ୍କ ପାଇଁ ସମୁଦ୍ରରେ ସେତୁ ବନ୍ଧ ବାନ୍ଧିଥିଲେ ପ୍ରଭୁ ରାମଚନ୍ଦ୍ର ଏଇଥିପା ତମ ପ୍ରେମର ମହାମନ୍ତ୍ରୀ ମୁଁ ଅଭିନୟ କରିସାରିଛି ସତ କହୁଛି ମୋ ଜୀବନ ବହିରେ ତୁମେ ଏମିତି ଏକ ପୃଷ୍ଠା ନା ତମକୁ ପଢ଼ିପାରୁଛି ନା ତମକୁ ଚିହ୍ନି ପାରୁଛି ମୋ ଜୀବନ ଶବ୍ଦ ଖୁସି ତୁମେ ଏମିତି ଏକ ଶବ୍ଦ ନା ତମକୁ ବୁଝିପାରୁଛି ନା ନ ପଢ଼ି ରହିପାରୁଛି ସତ କହୁଛି ରାତି ରାତି ଅଭିପ୍ରାୟ ଯେତେ ପଢ଼ିଲେ ବି ତମେ ଆଦୌ ସ୍ୱର୍ଣ୍ଣ ଥିବା ତମେ ମୋ ପାଇଁ ରୋମାଣ୍ଟିକ ଗପ